ଏବେ ଯେଉଁ ନୂଆ ସରକାର ଆସିଛି, ବିଜେପି ସରକାର, ଓଡ଼ିଆ ଅସ୍ମିତା କଥା କହି ପରିବର୍ତ୍ତନ ସ୍ୱର, ଯେଉଁ ପରିବର୍ତ୍ତନ ନାରା ଦେଇ ସରକାରକୁ ଆସିଲେ, କେତେ ପ୍ରକାର ଲୋକଙ୍କୁ ହଇରାଣ କରାଯାଉଛି, କିଭଳି ଭାବରେ ଓଡ଼ିଶାକୁ ବିକଶିତ କରିବା ପରିବର୍ତ୍ତେ ଓଡ଼ିଶାକୁ କିଭଳି ଭାବରେ ପଛକୁ ନିଆଯାଉଛି, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ପଦଯାତ୍ରା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ଜାଣିଛନ୍ତି, ଭୋଟ ପୂର୍ବରୁ ଏଇ ବିଜେପି ଦଳର ନେତାମାନେ ପ୍ରଚାର କରୁଥିଲେ, ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ଏବେ କ'ଣ କରିଛନ୍ତି ନା, 70 ମଦ ଦୋକାନ କରିବେ, 2ଟା ମଦ ଫ୍ୟାକ୍ଟ୍ରି କରିବେ। ଏଥିରେ ନିଶାମୁକ୍ତ ହେଇଯିବ? ଅନୁଭୂତି ଅନେକ, ଯେଉଁ କହୁଛନ୍ତି ବର୍ଷ ଏକ ଅନୁଭୂତି ଅନେକ। ଅନୁଭୂତି ତାଙ୍କର ହେଲା, କୃଷକମାନଙ୍କୁ ହଇରାଣ କଲେ କ'ଣ ହୁଏ, ଝିଅମାନଙ୍କୁ ନିର୍ଯାତନା ଦେଲେ କ'ଣ ହୁଏ, ଏବଂ ଯେଉଁଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମକୁ ଭାଙ୍ଗିଲେ କ'ଣ ହୁଏ, କାମର ଯେଉଁ କାମ ଡେଭଲପମେଣ୍ଟ କାମ ସବୁ ବନ୍ଦ କଲେ କ'ଣ ହୁଏ, ଏ ଅନୁଭୂତି ବହୁତ ସେ ପାଇସାରିଲେଣି। ଆଉ ଗୋଟେ ଅନୁଭୂତି ଯେ ଓଡ଼ିଶାରେ ନିଶା ଯେଉଁଭଳି ଭାବରେ କାରବାର ବୃଦ୍ଧି କଲେ କ'ଣ ହୁଏ, ସେ ଅନୁଭୂତି ମଧ୍ୟ ସେ ପାଇସାରିଲେଣି। ଏଇ ଅନୁଭୂତି ସବୁ ସେ ଆହରଣ କରିଛନ୍ତି। ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ସବୁ ପରିବର୍ତ୍ତନ କରିଦେବୁ, ଯାହା ପରିବର୍ତ୍ତନ ସେ କରିଲେଣି, ବହୁତ ପରିବର୍ତ୍ତନ କଲେଣି। ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି ଏବଂ ପରିବର୍ତ୍ତନ କଲେଣି କ'ଣ ନା, ଯେଉଁ ଶାସନ ଥିଲା ବ୍ଲକରେ ସାଧାରଣ ଲୋକଙ୍କର, ସରପଞ୍ଚମାନଙ୍କର କ୍ଷମତା ପରିବର୍ତ୍ତନ କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ, ଜିଲ୍ଲାପାଳ କ୍ଷମତା ଦେଇଥିଲେ, ସେ କ୍ଷମତାକୁ ପରିବର୍ତ୍ତନ କରି କେନ୍ଦ୍ରୀଭୂତ କରିଛନ୍ତି ବିଡିଓ ପାଖରେ, କଲେକ୍ଟରଙ୍କ ପାଖରେ। ଅଫିସର ଚଲେଇବା ପାଇଁ ସମସ୍ତ ପ୍ରକାର କ୍ଷମତା ଲୋକ ପ୍ରତିନିଧିମାନଙ୍କ ପାଖରୁ ସେ ହରଣ କରିଛନ୍ତି। ଏହି ପ୍ରକାର ପରିବର୍ତ୍ତନ କରିଛନ୍ତି ଏବଂ ଗାଁରେ ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା, ସମସ୍ତ ଡେଭଲପମେଣ୍ଟ କାମକୁ ବନ୍ଦ କରି ଲୋକଙ୍କୁ କେମିତି ହଇରାଣ କରାଯାଇପାରିବ, ସେ ପରିବର୍ତ୍ତନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ବନ୍ଦ କରି ଯେଉଁଭଳି ଭାବରେ ଆୟୁଷ୍ମାନ କାର୍ଡ ଦେଇଛନ୍ତି, ଆପଣମାନେ ବୁଝନ୍ତୁ ସାଧାରଣ ଲୋକଙ୍କ ପାଖରୁ ଯେ କେତେ ହଇରାଣ ହେଉଛନ୍ତି। ରୋଗୀଟିଏ ଆସିଲେ ମେଡିକାଲକୁ କେତେ ହଇରାଣ ହେଉଛି, ରୋଗୀଟିଏ ଭଲରେ ସେବା ପାଇପାରୁନାହିଁ, କାରଣ 2 ଘଣ୍ଟା 3 ଘଣ୍ଟା ଲାଗୁଛି। ତାଙ୍କର ଆପ୍ରୁଭ୍ ହେବ, ଓଟିପି ଆସିବ, 9ଟା ନା 10ଟା ଓଟିପି ଆସିବ, ତାପରେ ରୋଗୀଟିଏ ଯାଇକି ଆଡମିସନ୍ କରୁଛି। ଏସବୁ ବ୍ୟବସ୍ଥା କରି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ ଅନ୍ୟ କିଛି, ଯାହା କହିଥିଲେ ସ୍ଲୋଗାନରେ ଯେ ପରିବର୍ତ୍ତନ, ଲୋକଙ୍କୁ ହଇରାଣ କରିବା ପାଇଁ କରିଛନ୍ତି। ପରିବର୍ତ୍ତନ ସ୍ୱର ଦେଇଛନ୍ତି ଏବଂ ପରିବର୍ତ୍ତନ ମଧ୍ୟ କରିସାରିଲେଣି। ଲୋକ ଯେତେ ସୁବିଧା ସୁଯୋଗ ପାଉଥିଲେ, ତାକୁ ପରିବର୍ତ୍ତନ କରି ଲୋକ କେତେ ଅସୁବିଧାରେ ରହିବେ, ଲୋକଙ୍କୁ କେତେ ହଇରାଣ କରାଯାଇପାରିବ, ସେ ବ୍ୟବସ୍ଥା ସେ କରିଛନ୍ତି। ଏବଂ ଲୋକ କିଭଳି ଭାବରେ ମେଡିକାଲକୁ ଯାଇକି ସେବା ପାଉଥିଲେ, ସେ ସେବାର ପରିବର୍ତ୍ତନ ମଧ୍ୟ ସେ କରିଛନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଆପଣମାନଙ୍କ ମାଧ୍ୟମରେ ସେ ଲୋକଙ୍କ ପାଖରେ ପ୍ରଚାର କରିଥିଲେ କ'ଣ ନା, ଆମେ ଆସିଲେ ସବୁ ମେଡିକାଲରେ ଡାକ୍ତର ଦେଇଦେବୁ, ସବୁ ସ୍କୁଲରେ ଟିଚର ଦେଇଦେବୁ, ସବୁ ଭ୍ୟାକେନ୍ସି ପୂରଣ କରିଦେବୁ। କେତେ ଲୋକଙ୍କୁ ଦେଲେଣି, ଚାକିରି ଦେଲେଣି? ଯାହା ବିଜୁ ଜନତା ଦଳ ସରକାରଙ୍କ ସମୟରେ ଇଣ୍ଟରଭ୍ୟୁ ହେଇଥିଲା ଏବଂ ଯାହା ପ୍ରୋସେସିଂ ହେଇଥିଲା, ସେତିକି ବି ଏପର୍ଯ୍ୟନ୍ତ ତାକୁ ପୂରଣ କରିପାରି ନାହାନ୍ତି। ନୂଆ ଚାକିରି ତ ସୃଷ୍ଟି କରିବା ଦୂରର କଥା। ସିଏ ଦଳ କେବଳ ମିଛ। ତାଙ୍କର ନେତା କହିଥିଲେ, ଆମେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବୁ, ଯୁବକ ଯୁବତୀମାନଙ୍କୁ ନୂଆ ଚାକିରି ଦେବୁ 2 କୋଟି। ଯଦି 2 କୋଟି ଲେଖା ଚାକିରି ଦେଇଥାନ୍ତେ, ଓଡ଼ିଶା ଭାଗ ତ ପଡ଼ିଥାନ୍ତା, 2 ଲକ୍ଷ କି 3 ଲକ୍ଷ ଚାକିରି ପଡ଼ିଥାନ୍ତା। 11 ବର୍ଷରେ ଆମେ 70 ଲକ୍ଷ ଚାକିରି ପାଇଥାନ୍ତେ। କାହିଁ କେହି ଗୋଟେ ପିଲା ତ ଚାକିରି ପାଇଲାନି। ତାପରେ ନେତାଙ୍କର ସ୍ୱର ପରିବର୍ତ୍ତନ ହେଇଗଲା, କ'ଣ ନା ପକୁଡ଼ି ବିକିବା ବି ଗୋଟେ ଚାକିରି, ଏ କଥା ତାଙ୍କ ନେତା କହିଛନ୍ତି। ଏଇସବୁ ପରିବର୍ତ୍ତନ କରି ଲୋକଙ୍କୁ କେତେ ଦିନ ସେ ଭୁଆଁ ବୁଲେଇବେ? 11 ବର୍ଷ ଭିତରେ ବହୁତ ଭୁଆଁ ବୁଲେଇଲେଣି। ପ୍ରଥମେ ସ୍ଲୋଗାନ ଦେଲେ କ'ଣ ନା, ଭାରତ ବର୍ଷର କଳାଧନକୁ ଆମେ ଆଣିବୁ, ଆଣିକି ପ୍ରତ୍ୟେକ ଲୋକଙ୍କ ଏକାଉଣ୍ଟରେ 15 ଲକ୍ଷ ଲେଖା ଦେଇଦେବୁ। ତାପରେ କହିଲେ କ'ଣ ନା, କଳାଧନ ଆଣିପାରିବୁ ନ, ଆମେ ଜନଧନ ଯୋଜନା କରିଦେଲୁ। ଯେଉଁଭଳି ଭାବରେ ତାଙ୍କର କେନ୍ଦ୍ରର ନେତାମାନେ ଯେଉଁଭଳି ଭାବରେ ସ୍ଲୋଗାନ ଦେଇକି ମିଛ ସ୍ଲୋଗାନ ଦେଉଛନ୍ତି, ତା ଦେହରେ ଓଡ଼ିଶା ଲୋକ, ଓଡ଼ିଶାରେ ନେତା, ତାଙ୍କ ନେତାମାନେ ତାଳ ଦେଇକି ଚାଲିଛନ୍ତି। ଓଡ଼ିଶା ଲୋକଙ୍କର, ଓଡ଼ିଶା ନେତାଙ୍କର, ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜେପିର, ଯେଉଁମାନେ ଶାସନ କରୁଛନ୍ତି ବିଜେପିର, ତାଙ୍କର ଆଉ ଚାରା ନାହିଁ। ସେମାନେ